Sar. Sar. ସକାଳ ଠାରୁ ଅଫିସରେ ଆସି ଶୋଇ ପଡୁଛନ୍ତି, କଣ କହିବ ଦେଖ। ସାର୍ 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 ମୁଁ ଏଇଠି ହାତ କଡ଼ି ପକା। କଣ ହାତ କଡ଼ି ପକେଇବି? ନା ନା କଣ ହାତ କଡ଼ି ପକେଇବି? ଯୋଉ ରେଟ୍ରେ ମିଡିଆ ବୁଲିଲାଣି, କିଏ ଗୋଟାଏ ଥାନାକୁ ପଶି ଆସିବ? କଣ ଥାନାର ବଡ଼ ବାବୁ ଗୋଟେ ଶୋଇଛନ୍ତି ସେଇଠି? ସାର୍ ନିଜେ ତ ଯିବ ଯିବେ, ମୁଁ ବି ଯିବି ସିଧା ମାଲକାନଗିରି। ମାଲକାନଗିରି ବୁଝିଲ ବୁଝିଲ ମାରିକି, ଏତେ ଦିନିକରେ ଗୋଟାଏ ମୁଣ୍ଡା ପିଠିଆ ନିଦଟା ମାରିଦେଇଛି। କାଇଁ କହି ସାର୍ କଣ ହେଇଛି ମାଳିକି? ଆଚ୍ଛା ଯାହା ତ କଲ କଲ, କହିଲା ଆଜି ଦିନଟା ଆମର କେମିତି କଟିବ? ଇଏ ସାର୍ ଆପଣଙ୍କ ତ ଭୂତ ଭବିଷ୍ୟତ ସବୁ ଜଣା, ଆପଣ ମତେ କଣ ପଚାରୁଛନ୍ତି ଆଜି ଦିନ କେମିତି କଟିବ? ବୁଝିଲ ମାଳିକି, ତମେ ଏତେ ଦିନ ମୋ ପାଖରେ ଏଇଠି କାମ କଲ, କଣ ଶିଖିଲ? କୁହ କୁହ କୁହ, ଶୀଘ୍ର ଶୀଘ୍ର କୁହ, କେମିତି କଟିବ, କଣ କେମିତି କଟିବ କୁହ। ସାର୍ କହିବି କହିବି, ଧରିଲେ ତମର ଧରିବି, ଆଙ୍ଗୁଠି ଧରନ୍ତୁ, ଆଙ୍ଗୁଠି ଧରିବି ଆଜ୍ଞା। ହଉ, ଇଏ କହିଲା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, କହିଲା ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୟ ଶ୍ରୀ ଗୁରବେ ନମଃ। ଠିକ ମନ୍ତ୍ରରେ ଠିକ ଆଙ୍ଗୁଠି ଧରିଛନ୍ତି ସାରେ, କହିଲି ପୁରା ଶୁଭ ଶୁଭ ହିଁ ଶୁଭ, ମାନେ ପୁରା ନିରାମିଷ ନିରୋଳା। ସାର୍ ଆଜି ଚୋରି ଚପଟ ନାହିଁ, ଗଣ୍ଡଗୋଳ ନାହିଁ, କିଛି ନାହିଁ, ପୁରା ଶାନ୍ତି। ଆପଣ ଗୋଟେ ଏଣ୍ଡୁରି ମାର୍କେ ନିଦ ନେଇଯାଆନ୍ତୁ, ମୁଁ ଗୋଟେ ସାନ କାକେରା ମାର୍କେ ନେଇଯାଉଛି। ଧୀରେ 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 ଅଟକି ଯା, କୁଆଡ଼େ ଏମିତି ଷଣ୍ଢ ଭଳିଆ ମାରି ଯାଉଛ? ତମେ କେବଳ ଏଠି ଘାଟ ଜଗି ରହିବ, ମୁଁ ଶୋଇବି, ବୁଝିଲ? ନହେଲେ ତମେ ଶୋଇଲେ କୋଉ ରାଜନୀତିଆ ଫାଜନୀତିଆ ହାବୁଡ଼େ ଯଦି ପଡ଼ିଯିବ ନା, ଦଫା ରଫା ନିକଲି ଯିବ, ପୁରା ଟ୍ରାନ୍ସଫର ମାନେ ମାଲକାନଗିରି। କେବଳ ମୁଁ ଶୋଇବି, ତମେ ଶୋଇବ କାଲି କାଲି। ହଁ ଆଜି ନଗଦ କାଲି ବାକି, କାଲି କାଲି କହି ମାସ ନାହିଁ ଦୁଇ ମାସ ନାହିଁ ଛଅ ମାସ ହେଲା, ମଣିଷ ନିଦ କଣ ଜାଣିବାକୁ ନାହିଁ, କଣ କାଲି ମାଳିକି? ତମେ ଏମିତି ପିଲାଳିଆ କାହିଁ ହଉଛ? ତମ ଜାତକ ମୁଁ ଦେଖିଥିଲି ନା, ମୋ ଜାତକ ତମେ ଦେଖିଥିଲ? ଆପଣ ଦେଖିଥିଲେ? ମୁଁ ଦେଖିଥିଲି ଟି ଆଜ୍ଞା, ମୁଁ ତମ ଜାତକ ଦେଖିଥିଲି ଟି ଆଜ୍ଞା। କଣ କହିଥିଲି? କଣ କହିଥିଲି? କହିଥିଲି ରାହୁ ମହାଦଶା ଶୋଇବା ନିଷିଦ୍ଧ, ଯେତେବେଳେ ବୁଧ ମହାଦଶା ଆସି ପହଞ୍ଚିବ, ରାହୁ ମହାଦଶା କଟିଯିବ, ସେତିକି ବେଳେ ଶୋଇବ। ସାର୍ କଟିଗଲା କଟିଗଲା କଟିଗଲା। ହଁ ସାର୍ ଷ୍ଟପ୍ ଇଟ୍, ଆଇ ସେ ଷ୍ଟପ୍ ଇଟ୍, ଏଇଟା ଥାନା, ବୁଝିଲ ମାହାଳିକ? ସାର୍ ଏଠିକି ସବୁ ଜିନିଷ ଆସେ, ଏଠୁ କିଛି ଯାଏ ନା। ତମକୁ ଇଏ ମହାମହିମ ଉପାଧିଟା ଦେଲା କି? ତମକୁ ଛେରୁ ଉପାଧି ଦବା କଥା, ବୁଝିଲ? କଣ କହିବା କଥା କହୁଥିଲ କୁହ। କଣ କହିବି, ଆସୁଛି ଇଏ ସିଆଡ଼ି ଦେଖୁନାହାନ୍ତି, ଏ ବିପିନି କଣ ପଚରା ପଚରି କରୁଛି, ଗୋଟେ କଣ ଫର୍ଦିକା କାଗଜ ଧରିଛି କାଗଜ, ବୁଝିଲ ମାହାଳିକ? ସାର୍ ମୁଁ ଭାବୁଛି ତା ଝିଅର ବାହାଘର ହେଇଥିବ କିମ୍ବା ପୁଅର ବ୍ରତଘର ହେଇଥିବ, ନିମନ୍ତ୍ରଣ କାର୍ଡ ନେଇକି ଆସୁଛି ମତେ ଲୋଡ଼ିବା ପାଇଁ। ନିମନ୍ତ୍ରଣ କାର୍ଡ ନେଇକି ମତେ ଦେଖାଉଛି, ଗୋଟେ ଫାଳିକେ ପେପର ଧରିଛି, ଗୋଟେ ଏଫଆର ପେପର ବୋଲି ଆପଣଙ୍କୁ ଲାଗୁଛି ନିମନ୍ତ୍ରଣ କାର୍ଡ। କଣ କହିଲ କଣ କହିଲ ମାହାଳିକି? ଏଫଆର ପେପର ଇଏ ସେ କଥା କୁହନି, ମୋ ତଣ୍ଟି ଶୁଖି ଯାଉଛି। ଇଏ ତମେ ଥାନା ତାକୁ ସମ୍ଭାଳ, ମୁଁ ଯାଉଛି ଟିକେ। କି କଥା କହୁଛନ୍ତି କହିଲେ? ଆପଣ ଗୋଟେ ଥାନାର ବଡ ବାବୁ ଇନ୍ସପେକ୍ଟର, ଆପଣ ଥାନା ଲୁଚିବେ, ମୁଁ ଗୋଟେ ହାବିଲଦାର ହେଇ ଏଫଆଇଆର ଧରିବି? ମିଡିଆ ପଳେଇ ଆଇଲା, ଅବସ୍ଥା କଣ ହବ ଜାଣିଛନ୍ତି? ନାଇଁ ନାଇଁ ସେ କିଛି ହେଇପାରିବନି ସାର୍, ଆସିଗଲା ପୋଜିସନ ସାର୍, ପୋଜିସନ ତମେ ତମେ ଟିକେ ସମ୍ଭାଳି ନିଅ। ହଁ ପୋଜିସନ ଚାଲନ୍ତୁ। କଣ କହିବା କଥା କହୁଥିଲ କୁହ। କଣ କହିବି, ଆସୁଛି ଇଏ ସିଆଡ଼ି ଦେଖୁନାହାନ୍ତି, ଏ ବିପିନି କଣ ପଚରା ପଚରି କରୁଛି, ଗୋଟେ କଣ ଫର୍ଦିକା କାଗଜ ଧରିଛି କାଗଜ, ବୁଝିଲ ମାହାଳିକ? ସାର୍ ମୁଁ ଭାବୁଛି ତା ଝିଅର ବାହାଘର ହେଇଥିବ କିମ୍ବା ପୁଅର ବ୍ରତଘର ହେଇଥିବ, ନିମନ୍ତ୍ରଣ କାର୍ଡ ନେଇକି ଆସୁଛି ମତେ ଲୋଡ଼ିବା ପାଇଁ। ନିମନ୍ତ୍ରଣ କାର୍ଡ ନେଇକି ମତେ ଦେଖାଉଛି, ଗୋଟେ ଫାଳିକେ ପେପର ଧରିଛି, ଗୋଟେ ଏଫଆର ପେପର ବୋଲି ଆପଣଙ୍କୁ ଲାଗୁଛି ନିମନ୍ତ୍ରଣ କାର୍ଡ। କଣ କହିଲ କଣ କହିଲ ମାହାଳିକି? ଏଫଆର ପେପର ଇଏ ସେ କଥା କୁହନି, ମୋ ତଣ୍ଟି ଶୁଖି ଯାଉଛି। ଇଏ ତମେ ଥାନା ତାକୁ ସମ୍ଭାଳ, ମୁଁ ଯାଉଛି ଟିକେ।
ପଛେଇ ପଡୁଛି। କିମିଏ କି କଥା କହୁଛନ୍ତି କହିଲେ? ଆପଣ ଗୋଟେ ଥାନାର ବଡ଼ ହବୁ ଇନ୍ସପେକ୍ଟର, ଆପଣ ଥାନା ଲୁଚିବେ, ମୁଁ ଗୋଟେ ହାବିଲଦାର ହେଇ ଏଫଆଇଆର ଧରିବି। ମିଡ଼ିଆ ପଳେଇ ଆଇଲା, ଅବସ୍ଥା କ'ଣ ହବ ଜାଣିଛନ୍ତି? ନାଇଁ ନାଇଁ, ସେ କିଛି ହେଇପାରିବନି। ସାର୍ ଆସିଗଲା ପୋଜିସନ, ସାର୍ ପୋଜିସନ, ତମେ ତମେ ଟିକେ ସମ୍ଭାଳି ନିଅ। ହଁ ପୋଜିସନ ଚାଲନ୍ତୁ ସାର୍। ସାର୍ ନମସ୍କାର। ସାର୍ ଆମର ଗୋଟେ ଜ୍ୟୋତିର୍ବିଦ୍ୟ ହେଇ ଖାଲି ଗୋଟେ ଆସୁଛନ୍ତି, ଗୋଟେ ପାଦୁକା ମରେଇ ଚାଲି ଆଇଲା, ମଠ ମନ୍ଦିର କିଛି ଜଣା ନାହିଁ। ସାର୍ କଣ ଗଣ୍ଡ ସାର୍ ଜାଣିନଥିଲି ନା କଣ କାହା କଣ କଣ ପାଇଁ ଏଇଠୁ ଡିଟେଲ କହ ସାର୍। ସାର୍ ମୁଁ ହେଲି ସର୍ବେଶ୍ୱର ପଲ୍ଲୀ, ମୋ ସ୍ତ୍ରୀ କୁନି ପଲ୍ଲୀ। ନା କଣ କହିଲ? ସର୍ବେଶ୍ୱର ପଲ୍ଲୀ, ସ୍ତ୍ରୀ କୁନି ପଲ୍ଲୀ, ଏକମାତ୍ର ପୁଅ ହେଲା ସୁଦୁ ପଲ୍ଲୀ, ବାପ ନଟବର ପଲ୍ଲୀ 72 ବର୍ଷରେ ମରିଯାଇଛନ୍ତି, ମା ସୁଲୋଚନା ପଲ୍ଲୀ ଏଇ 6 ମାସ ହେଲା ମରିଯାଇଛନ୍ତି। ଆଚ୍ଛା ଆଜ୍ଞା, ଗାଁ ହେଲା ମଧୁପୁର, ପୋଷ୍ଟ ହେଲା ରାମପୁର, ଜିଲ୍ଲା କଟକ, ଥାନାଟା ବୋଧେ ଏଇଆ ପଲ୍ଲୀ। ସାର୍ ଥାନା ମୁଁ ଦେଇଛି, ଆର ଏକ କିତା ନକଲ ମୋ ପାଖରେ ଅଛି, ଏଫଆଇଆରଟା ଟିକେ ନିଅନ୍ତୁ ଆଜ୍ଞା। ରହିଯା ମାହାଳୀ, ଆମ ଥାନାର ନିୟମ ନୀତି ଟିକେ ଶୁଣେଇ ଦିଅ। ସାର୍ ଆମ ସାରେ କାହାର ଏଫଆଇଆର ପଢ଼ନ୍ତି ନାହିଁ, ଯାହାର ଏଫଆଇଆର ପଢ଼ିଲେ ଜାଣ ସିଏ ଚାଲିଗଲା, ମାନେ ସଂସାର ଉଠିଗଲା। ଏମିତି ଦଶା ଅନ୍ତର୍ଦଶା ଭିତରେ କେସ୍ରେ ଫାନ୍ଦି ହେଇଯିବ, ସେ ଆଉ ବଞ୍ଚିପାରିବ ନାହିଁ। ତେଣୁ ତମେ ଯାହା ଗାରେଇକି ଆଣିଛ ସାର୍ଙ୍କ ଆଗରେ ସେ କହିଲା। ସାର୍ କାଲି ରାତିରେ ଆମ ଘରେ ଭାରି ଗରମ ହେଇଥିଲା, ଆମ ଘରେ ହେଇଥିଲା ଆଜ୍ଞା, ଗରମ ହେଇଥିଲା, ମୋତେ ଭାରି ଛଟପଟ ଲାଗିଲା ଆଜ୍ଞା, ଜମା ଶୋଇ ହେଲା ନାହିଁ ଘରେ। ମୁଁ ଭାବିଲି ଛାତ ଉପରକୁ ପଳେଇବି, ସେତେବେଳେ ଆଜ୍ଞା 11ଟା ରାତି, ମୁଁ 11ଟା ରାତିରେ ଛାତ ଉପରକୁ ପଳେଇଲି, ସେଠି କ'ଣ ଆଜ୍ଞା ଶୋଇ ହେଲା, ଏ ଯେଉଁ ମଶା ମୋତେ ଛିନ୍ଛତର କରି କାମୁଡ଼ିଲି, ମୁଁ ଆଉ ଶୋଇପାରିଲିନି, ତଥାପି ଆଜ୍ଞା ଛାୟା ନିଦ ଲାଗିଗଲା। ରାତି ଗୋଟାଏ ସୁଦ୍ଧା ଆଜ୍ଞା ମୁଁ ଗୋଟେ ଦୁଃସ୍ୱପ୍ନ ଦେଖିଲି। ସ୍ୱପ୍ନ ଆଜ୍ଞା? ନା ମୁଁ ଦେଖିଲି ଦୁଃସ୍ୱପ୍ନ, ତାପରେ ଆଜ୍ଞା ମୋତେ ଜମା ନିଦ ଲାଗିଲା ନାହିଁ, ଭାବିଲି ମୁଁ ତଳକୁ ପଳେଇବି। ଆଜ୍ଞା ମୁଁ ଯେତେବେଳେ ତଳକୁ ଚାଲି ଆସିଛି, ଓ ଆଖିକି ଆଜ୍ଞା ବିଶ୍ୱାସ କରିହେଉ ନାହିଁ, ମୋ ସ୍ତ୍ରୀ ଶୋଇଛି, ତା ତଳେ କିଏ ଗୋଟା ବସି ତା ଗୋଡ଼କୁ ଘଷୁଛି ଘଷୁଛି ଖୋଲୁଛି ଘଷୁଛି ତା ଗୋଡ଼ କାଟିକି ଜମା। ସାର ସାର ତାପରେ ତ ମୁଁ ଚୋର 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 ଆଜ୍ଞା ସାର ମୁଁ ସେ ଘରେ ଡାକୁଥିଲି, ଚୋର ଚୋର ଯେମିତି କହିଲି ଆଜ୍ଞା ଚୋର ଚମ୍ପଳ, ମୋ ସ୍ତ୍ରୀ ନିଦ ଭାଙ୍ଗିଗଲା, ସିଏ ଆଜ୍ଞା ବାଉଳି ଚାଉଳି ହେଇ ଆଜ୍ଞା ବେଚେତା ହେଇଗଲା। ମୁଁ ଆଜ୍ଞା ଫୁଙ୍କୁଛି, ତା ମୁହଁକୁ ଫୁଙ୍କୁଛି, କାଳେ ଚେତା ଫେରି ଆସିବ, ତାପରେ ଆଜ୍ଞା ଚେତା ଫେରିଲାନି, ମୋ ସ୍ତ୍ରୀ ଯେ ଶୋଇଛି, ମୁଁ ସିନ୍ଦୁରା ପାଟିଲା ପୂର୍ବରୁ ଆସି ଏଇଟାରେ ଆଜ୍ଞା। ଇଏ ତମେ ଟିକେ ଥକିଗଲଣି ଜଣା ପଡ଼ୁଛି ଆଜ୍ଞା। ମାହାଳୀ ବାବୁଙ୍କୁ ପାଣି ଦିଅ। ନାଇଁ ନାଇଁ ପାଣି ଦରକାର ନାହିଁ ଆଜ୍ଞା, ସେ ଚୋର ଯେଉଁ ପାଣି ମୋତେ ପିଇଛି, ବର୍ଷେ ଯାଇ ମୋର ପାଣି ଦରକାର ନାହିଁ ଆଜ୍ଞା, ମୁଁ ଅଫିସାଣ୍ଟ ପାଣି ପିଇଛି ଆଜ୍ଞା। ମାହାଳୀ ଆମ ଥାନାର ଧାରା ଉପଧାରା ଯାହା ଲେଖା ଅଛି ତାକୁ ବାବୁକୁ ଟିକେ ପଢି ଶୁଣେଇ ଦିଅ। ସାର୍ ଶୁଣ ବାବୁ, ଆମ ଥାନାରେ କେତେକ ନିୟମ କାନୁନ ଅଛି। ନିୟମ ନମ୍ବର 1, ଏଫଆଇଆର ଦେବାକୁ ଆସିବା ସମୟରେ ଦୟାକରି ନିଜର ଜାତକ ସାଙ୍ଗରେ ନେଇକି ଆସନ୍ତୁ, ଆଣିନଥିବ। ନମ୍ବର 2, ଯେକୌଣସି କେସ୍ କୋର୍ଟକୁ ଫରୱାର୍ଡ ନ ହୋଇ ଗୋଷ୍ଠୀ ବିଚାର ପୂର୍ବକ ଏଠାରେ ସମାଧାନ ହୋଇଥାଏ, ତା ସହିତ ଦୋଷୀକୁ ଉପଯୁକ୍ତ ଦଣ୍ଡ ବିଧାନ କରାଯାଇଥାଏ। ନମ୍ବର 3, ଦରକାର ପଡ଼ିଲେ ହସ୍ତରେଖା ବିଚାର କରାଯାଇଥାଏ। ନମ୍ବର 4, ଡାକ୍ତରକୁ ରୋଗ, ଶିକ୍ଷକକୁ ପାଠ ନ ଲୁଚିବା ପରି ଏ ଥାନାରେ ସମସ୍ତ ଘଟଣା ସତ୍ୟ ଏବଂ ସଠିକ୍ ଭାବରେ କହିବାକୁ ପଡ଼ିବ। ନମ୍ବର 5, କେସ୍ ବିଚାର ପରେ ପରାମର୍ଶ ପାଇଁ ଅନ୍ୟତ୍ର ତୁମକୁ ପଠାଇ ଦିଆଯାଇପାରେ। ନମ୍ବର 6 ଏବଂ ଶେଷ, ଏବଂ ଏଇଟା ହେଉଛି ସବୁଠୁ ମୁଖ୍ୟ, ମାତ୍ର 500 ଟଙ୍କା ଆମର କକ ବିପା ପାଣ୍ଠିକି ଦେବାକୁ ପଡ଼ିବ। ସାର୍ ମୁଁ ବୁଝୁଛି, କକ କକ ବିଛା ମୁଁ ପାଟିରେ ପଶିଗଲା ଆଜ୍ଞା, ବୁଝିପାରୁନି ଆଜ୍ଞା, ବୁଝିପାରୁନି ସାର୍, ବୁଝେଇ ଦିଅ। ନମ୍ବର 6 ଏବଂ ଶେଷ, ଏବଂ ଏଇଟା ହେଉଛି ସବୁଠୁ ମୁଖ୍ୟ,
ମାତ୍ର 500 ଟଙ୍କା ଆମର କକ ବିପା ପାଣ୍ଠିକି ଦବାକୁ ପଡିବ। ସାର୍ ମୁଁ ବୁଝୁଛି, କକ କକ ବିଛା ନାଇଁ ନାଇଁ ମୁଁ କହିନି, ପାଟିରେ ପଶିଗଲା ଆଜ୍ଞା, ବୁଝିପାରୁନି ଆଜ୍ଞା, ବୁଝିପାରୁନି ସାର୍, ବୁଝେଇ ଦିଅ। ବୁଝିପାରୁନା କଣ ଏଟା, ମାନେ କକ ବିପା ମାନେ କର କୋଷ୍ଠି ବିଚାର ପାଣ୍ଠି ହେଲା। ଆରେ ବାବୁ, ଏଇଟା ହଉଛି ଆମ ସାର୍ଙ୍କର ଗୋଟେ କ୍ରିଏଟିଭିଟି। ଆରେ ଆଚ୍ଛା ଆଚ୍ଛା, ଲୋକ ପାଣି ପିଇ ଯାଆନ୍ତି, ତମେ ତ ଛାଡ଼। ଇଏ ସାର୍ ସରିଗଲା, ରଖିଦେଖ। ଇଏ ତ ସବୁ ଗଲା ସାର୍, ଏଥର ଆମ କାର୍ଯ୍ୟକ୍ରମ ସୁରୁ କରିବା ସାର୍। ଆମ ଯନ୍ତ୍ରପାତି ଆଣ ସାର, ସବୁ ପୁରା ସକାଳୁ ସଜେଇ ରଖିଦେଇଛି। ଏଇଠି ସିଲଟର ଚକଡ଼ି ଜବକାଠ ଆପଣଙ୍କର ଇଏ ପାଞ୍ଜି ସବୁ ଥୁଆ ହେଇଛି, ସବୁ ରେଡି। ଏତେ କାମ ଆରମ୍ଭ କରିବା ଆଜ୍ଞା ସାର୍। ଇଏ ସାର୍ ଟିକେ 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 ଇଏ ଖସି ଯାଇଛି ସାର୍, ଆରମ୍ଭ କରିବା ଆଉ। ହଁ ସାର୍ ଆରମ୍ଭ କର ସାର୍, କରନ୍ତୁ ସାର୍। ଶ୍ରୀ ଭୂମାଧବ ଚକ୍ର ଚକ୍ରବାନୀ ଉହୁଦୁ ଭଦ୍ରାଭିଭ୍ୟୁଜଳଂ ଶ୍ରୀକଣ୍ଠ ପ୍ରମୁଖ କ୍ଷୀଳାମର ଶିଖ କୃଷ୍ଣାଗ୍ରୀ ପୀଠୋମଳ ମୁହଁ ଖୋଲି ଯଦି କହିଦେଲ ପଦେ ଲାଗିଯିବ ଠିଆ ପାଲା। ଇରେ ହେ ହସିବାକୁ ଏଠି ପଇସା ପଡ଼ିଲ ସବିଙ୍କ ମୁହଁରେ ତାଲା। ମୁହଁ ଖୋଲି ଯଦି କହିଦେଲ ପଦେ ଲାଗିଯିବ ଠିଆ ପାଲା। ଏଇଟା କାମୁଡ ମ ଆରେ, ତମେ କାଇଁ ଆ ଭିତରୁ ମୁଣ୍ଡ ଗଡ଼ାଇ ଦଉଛ? ମୁଁ ଦେଖୁଥିଲି ଶନି କୋଉ ଯାଇ ଗଲା। ବିପଦ, ଘୋର ବିପଦ, ବୁଝିଲୁ? ତୋର ବର୍ତ୍ତମାନ ଶନି ମହାଦଶାରେ ରାହୁ ଅନ୍ତର୍ଦଶା। ଶନି ଭୋଗ ଏବେ 15 ବର୍ଷ 6 ମାସ। ଏଇ ଭୋଗ ଭିତରେ ତୋର ଧନହାନି, ପ୍ରାଣ ପୀଡ଼ା, ଅପଯଶ, ସ୍ୱାମୀ ସ୍ତ୍ରୀରେ ଅଶାନ୍ତି, ପୁତ୍ରରେ ଅଶାନ୍ତି। କିନ୍ତୁ ଯେତେବେଳେ ଶନିରେ ରାହୁ ପ୍ରବେଶ କରିବେ ସେତେବେଳେ ଜାତକଟାକୁ ଚିରିକିରି ଫୋପାଡ଼ି ଦେବା କଥା। ଆରେ ବାପରେ ବାପ, ଏଇଟା ହେଲା ସବୁଠୁ ମଣିଷର ବଡ଼ ମହାଦଶା, ଯୋଉଟା ତୁ ଭୋଗ କରୁଛୁ। ଆପଣ ଇଏ କ'ଣ କହୁଛନ୍ତି ଆଜ୍ଞା? ଶରୀର ପୀଡ଼ା, ଶରୀର ପୀଡ଼ା, ପ୍ରାଣ ପୀଡ଼ା, ସମ୍ମାନ ହାନି, ଧନ ହାନି। ଧନ ହାନି ମାନେ ଏଇ ତୁ ଟଙ୍କା ପଇସା କାହାକୁ କରଜ ଦେଇଥିବୁ ସେ ଫାଙ୍କିଦେବ, କି ଟଙ୍କା ପଇସା ଧରିକିରି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଉଥିବୁ କୋଉଠି ବାଟରେ ହଜିଯିବ, କି ଥାର କରଜରେ ବୁଢ଼ୀ ସନ୍ତୁଳି ହେଇ ତୁ ମରିଯିବ, କିଏ ହେଲା ଧନ ଆଉ ସମ୍ମାନ ହାନି। ଏଇ ଦେଖେ, ତୋ ସ୍ତ୍ରୀ ପାଖରେ ବସିକିରି ଗୋଟେ ପର ପୁରୁଷ ଛୁଇଁଲା ମାନେ ତୋର ତ ସମ୍ମାନ ହାନି ମାନେ ତୋର ଏଫଆଇଆର୍ଟା ଯାହା କହୁଛି ଏ ଜାତକରେ ବି ଠିକ ସେୟା, ଆଉ ଯୋଉ ଦଶାରେ ଏସବୁ ଭୋଗ ହବା କଥା ସେୟା ହିଁ ହଉଛି। ଯଦି ଏ କେସ୍ ତାକୁ ମୁଁ ନାଇଁ ନାଇଁ ବୋଲି କୋର୍ଟ ଫରୱାର୍ଡ କରିଦେଲି, ତୁ ଜିତିବା ଅସମ୍ଭବ। ଆଉ ସେ ଚୋରଟା ଯଦି ସବୁ ଗୋଟି ଗୋଟି କରି ସତ କହେ ତାହେଲେ ବି ତୋ 47 ପୁରୁଷ ଏ କେସ୍ ଜିତିବା ଅସମ୍ଭବ। ଆଉ ଯଦି ତୁ ଥାନା ବାଟେ ଯାଉ ଏଠି ତ ପୁରା ମରିଯିବୁ ମାନେ ଅନେକ ଖର୍ଚ୍ଚ। କଣ ବୁଝିଲୁ ଟି? ଆରେ ସାର୍ କଣ ମିଛିଟାରେ ବସି ଏଠି କବିତା ଚାଷ କରୁଛନ୍ତି? ଖାଲି ଗଭର୍ଣ୍ଣମେଣ୍ଟ ଚାହୁନି ବୋଲି, ନହେଲେ ସାର୍ ପରା ଗୋଟାଏ ଖାଲି ଜାତକ ଅଫିସ ଯଦି ଖୋଲିକି ବସି ପଡ଼ନ୍ତେ ବାବା, ସିଟ୍ରେ ନୁହଁ ନୋଟ ବଣ୍ଡଲ ଉପରେ ବହିଥାନ୍ତି। ସାର୍ କହିଦଉଛି, ସାର୍ କେତେ ଥର ଭିଆରଏସ୍ ନେଇକି ବାହାରିଲେଣି, ଖାଲି ମୋରି ମୁହଁକୁ ଯାଇକି ବହିଛନ୍ତି। ଆକୁ କ'ଣ କହୁଛ? ସିଏ କ'ଣ ଆମ କଥା ବୁଝିବ? ଇଏ କାଲ ଆଗରେ ମୂଳା ଚବଉଛ ଆଇତରେ କହିଦଉଥିଲି। ଏଇଠି ଦେଖେ ସାର୍ଙ୍କ ଭବିଷ୍ୟତ କହୁଛି, ଦିନେ ନା ଦିନେ ଏଇ ଲୋକ ରାଜମହଲ ଯୋଗ ଭୁଟବାତେ ଠିଆ ହେଇଛି। ଇଏ ଆଚ୍ଛା କକ ପାଇଁ ଦେଇଦେବ କ'ଣ? କକ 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 ହଟାଇଲାଣି କହୁଛ ମ, କ'ଣ ତାର ଅବସ୍ଥା କ'ଣ ଦେଖୁଛ? କକ ପାଇଁ ଦିଅ, କକ ପାଇଁ ଦିଅ। ଏଇ ଆଜ୍ଞା
ଠିଆ ହେଇଛୁ କ'ଣ ହାତଟା ବେଳା ତମେ ଜମା ବ୍ୟସ୍ତ ହବନି, ତମେ ଜମା ଧରା ପଡ଼ିବନି, ତମକୁ କେମିତି ଏ ଘରୁ ଖସିବାକୁ ପଡ଼ିବ ମୁଁ ଜାଣିଛି ନା, ଆଉ ଯେମିତି ହଉ ମୁଁ ତମକୁ ଖସେଇଦେବି। ଶୁଣ, ତମେ ଆସିଲା ବେଳେ ମତେ ଫୋନ କରିକି ଆସିବ। ଶଙ୍କରା, ତମ କଥା ମୋର ଭାରି ମନେ ପଡ଼ିବ। ସତରେ ଶଙ୍କର, ତମ ବିନା ମୁଁ କେମିତି ରହିବି? ମତେ ଆଗ କୁହ, ଯୋଉ ଟଙ୍କା ସହିତ ତମେ ହେ ପେ ହଉଥିଲ ସେ ଟଙ୍କା କିଏ? ତା ସହିତ ତମର ସମ୍ପର୍କ? ଆରେ ଯୋଉ ଟଙ୍କା ଶଙ୍କରା। ମାହାଲିକ ସାର, ମାହାଲିକ ସରି ସାର। ଆଚ୍ଛା, ତୁରନ୍ତ ତୁରନ୍ତ ୟାର ଗୋଟେ ପ୍ରତିକାର କର, ନହେଲେ ବିନା ରନ୍ଧ୍ରରେ ବଇଁଶୀ ଫୁଟୁଥିବୁ ସାରା ଜନ୍ମ। ଆବେ ତୁ କ'ଣ ଏଫଆଇଆର ଦେବେ? ମୁଁ କହୁନଥିଲି କହୁନଥିଲି ତତେ ତୋ ସ୍ତ୍ରୀ ଆଣିକି ଏଫଆଇଆର ଦେବଣି କି କ'ଣ? ନହେଲେ ସାର, କିଏ ଏଫଆଇଆର ଦେବ ଆସିଲା? ନାଇଁ ତୁ ସାର ଏପଟେ କେହି ଆସିବ ନାହିଁ ମାନେ ଆସିବ। ଆପଣ ଗୋଡ଼ ଧରୁଛି ଆଜ୍ଞା। ଏଠି ଚୋରକୁ ଧରୁନି ଆଇନ କାନୁନ ଥିଲା, ଚଳିବା ପାଇଁ କି ରାସନ ନାଇଁ, ଲୋ ଭାଷଣ ଶୁଣୁଛି କାଲା, ତା କାନରେ ଆଙ୍ଗୁଠି କେଞ୍ଜି ଦେ। ବିଜୁଳି ନାଇଁ, ଲୋ ପାଣି ବି ମିଳୁନି, ଘରେ ତ ଜଳୁନି ଚୁଲା, ଔଷଧ ପୁଣି ଭେଜାଲ ହଉଛି, ରୋଗୀଟା ବି ଚରା ମଲା। ବାବୁଙ୍କର ଏଠି ଡେଲି ପୁଷ ମାସ, ବାବୁଲାଟା ବାର ବୁଲା, ଅଣ୍ଟର ଟେବୁଲ ଫାଇଲ ଚାଲିଛି, ନହେଲା କାମଟି ହେଲା। ବାବୁଙ୍କର ଏଠି ଡେଲି ପୁଷ ମାସ, ବାବୁଲା ତା ବାର ବୁଲା, ଅଣ୍ଡର ଟେବୁଲ ଫାଇଲ ଚାଲିଛି, ନହେଲା କାମଟି ହେଲା। ନେତା ଜହି ଠାକୁର, ଶିକ୍ଷିତ ଯେ ବେକାର, ଦେଖ ଦେଖ ସର୍କସ, ଆମେ ସବୁ ଚୋକର, ଗରିବକୁ ସାହା ଏକା ଉପର ବାଲା। ତମେ ବେଶୀ ଜାଣିଲା ବାଲା। ହଉ ହେଲା, ହଉ ହେଲା, ହଉ ହେଲା।